ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁକ୍ତି ବିବେକ ଉପରେ ରାଗିଯାଇ କହିବ, ତମେ ଏତେ ତଳକୁ ଖସିଯିବ ଆମେ କେବେ ବିଶ୍ୱାସ କରିନଥିଲୁ, ହେଲେ ତମକୁ ଦଣ୍ଡ ନିଶ୍ଚୟ ମିଳିବ। ତାପରେ ବିବେକର ମା କହିବେ, ଆଜି ତମେ ଯା ଲାଗି ମୋ ପୁଅକୁ ଚରିତ୍ରହୀନ କହୁଛ, ସେ ନିଜେ ଗୋଟେ ଚରିତ୍ରହୀନ। ଯେ ନିଜ ଭଉଣୀ ସ୍ୱାମୀକୁ ନଜର ପକାଏ, ତା ପାଖରୁ ଆଉ କ'ଣ ଆଶା କରାଯାଇପାରେ? ମୁକ୍ତି ରାଗିଯାଇ କହିବ, ତମେ ଯଦି ମୋ ସ୍ୱାମୀଙ୍କ ଆଉ ମୋ ଭଉଣୀ ଭିତରେ ସମ୍ପର୍କ ଖରାପ କରିବାକୁ ଚେଷ୍ଟା କର, କିଛି ବି ଭଲ ହେବନି। ଆଉ ଗୋଟେ କଥା ମନେ ରଖ, ନତାଶା ଆଉ ବିବେକର ବାହାଘର ହେଇପାରିବନି। ଏମିତି କଥା ଶୁଣି ନତାଶା କିନ୍ତୁ ଖୁସି ଥିବ। ସେତିକିବେଳେ ବିବେକର ମା କହିବେ, ସମସ୍ତେ ମନେ ରଖ, ଦିନେ ଏଇ ଝିଅ ହିଁ ଏଇ ଘରର ସର୍ବନାଶ କରିଦେବ। ଆଉ ହଁ, ତୋ ସ୍ୱାମୀ ଆଉ ତୋ ଶଙ୍ଖା ସିନ୍ଦୁର ଇଏ ହିଁ ଛଡ଼େଇ ନେବ। ଦର୍ଶକ ବନ୍ଧୁ, ସତରେ କ'ଣ ବିବେକ ମା କଥା ସତ ହେବ ନା ଆଉ କ'ଣ? ଏସବୁ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।